ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଡେ 3ର ବ୍ଲଗ୍କୁ ଷ୍ଟାର୍ଟ କରିବା। ସକାଳୁ ଉଠିକି କରଦର୍ଶନ ମନ୍ତ୍ରକୁ ପାଠ କରି ମୁଁ ଟିକେ ଘରକୁ ଓଳେଇ ଦେଇଥିଲି ଆଉ ଏଇଠି ଡ୍ରେସ୍ ସଫା କରୁଥିଲି। ଆଉ ଏଇଠି ଆସିକି ମୁଁ ଗାଧେଇ ପାଧେଇ ହେଇଥିଲି ରେଡ଼ି, କାରଣ ଯିବାର ଥିଲା ମୋତେ କଲେଜ ଆଉ ଦେବାର ଥିଲା ମୋତେ ଏକ୍ଜାମ୍। ଏଇଠି କହିଲା କହିଲା, ମୁଁ କ'ଣ ସୁନ୍ଦରୀ ନୁହେଁ? କୁହୁଡ଼ିରେ ତ ସୂର୍ଯ୍ୟ ଦେଖାଯାଉନାହାନ୍ତି। ମୋତେ କିଏ ଦେଖିବ ଯେ କହିବ ମୁଁ ସୁନ୍ଦର କି ନାହିଁ? ଛାଡ଼ ଛାଡ଼। ସକାଳୁ ସକାଳୁ ବା ମୁଁ ମୋ ବୁଲେଟ୍ରେ ବସିକି ମୋ ହିରୋଙ୍କ ସହିତ କଲେଜ ଯାଉଛି। ହିରୋ ହେଉଛନ୍ତି ମୋ ବାବା ବା, ଆଉ କାହା କିଛି ଭାବିବନି। କିଛି ଭାବନ୍ତୁ କି ନ ଭାବନ୍ତୁ, ଆପଣମାନେ ତ ଟ୍ରେନ୍ ଲାଇନ୍ ଦେଖିନଥିବେ, ଏଇଠି ଦେଖିଦିଅନ୍ତୁ। ଆଉ କଲେଜରେ ଯାଇକି ପହଞ୍ଚିଲା ବେଳକୁ ପିଲା ଏକ୍ଜାମ୍ ଦେବାକୁ କ'ଣ ଯିବେ, ବସିକି ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ଆଉ ଏଇଠି କର୍କଟା ଯାଇକି ଲାଖିଯାଇଛି, ତାକୁ ଆଣିବା ଉଦ୍ୟମରେ ଆମେ ଲାଗିଥିଲୁ। ତାପରେ ଅଭ୍ୟାସ ଯାଇଥିଲେ କଲେଜ, ତାପରେ ଆମେ ଯାଇଥିଲୁ ଏକ୍ଜାମ୍ ଦେବା ପାଇଁ। ଆଉ ଏଇଠି କ'ଣ ଲେଖା ହେଇଛି, ଆପଣ ପଢ଼ି ଦିଅନ୍ତୁ, ମୁଁ ଆଉ କହିପାରିବିନି। ତାପରେ ଆମେ ଚାଲିଲୁ ଫିଫ୍ଥ ଫ୍ଲୋର୍, ମାନେ କଲେଜର ସବୁଠୁ ଟପ୍ ଫ୍ଲୋର୍କୁ ଗଲୁ ଆଉ ଏକ୍ଜାମ୍ ଦେବୁ ବସିକି ଉପରେ। ଆଉ ତାପରେ ଯାଇକି ପହଞ୍ଚି ଗଲୁ। ମୁହଁଟାକୁ ଶୁଖେଇକି ଯାଉଛୁ ଏକ୍ଜାମ୍ ଦେବାକୁ, କାରଣ ଇଚ୍ଛା ନାହିଁ ନା ସେଥିପାଇଁ। ଧୁରନ୍ଧର ମୁଭିର ନଶାଟା ଛାଡ଼ିନି, ସେଥିପାଇଁ ଏମିତି ହେଉଛୁ ଆମେ। ଆଉ ତାପରେ ଆମକୁ ଏକ୍ଜାମ୍ କପି ମିଳିଥିଲା। ଆଉ ଏକ୍ଜାମ୍ ସରିଲା ପରେ ବକ୍ତବ୍ୟ ଚାଲିଛି, ଦେଖନ୍ତୁ। ତୋ ପାଣି ଟିକେ ମୋ ପାଣିରେ ଢାଳିବୁ। କଣ ପାଇଁ? ମୋ ପାଣି ତ ପାଣି ଢାଳିଲେ କଣ ହବ? ମୋ ପାଣି ପୁରେଇଛି। ଦେଖ ଟିକେ ଅଳସ। ଅଜବ ପିଲା, ନିଜ ବୋତଲରୁ ପାଣି ସରିଗଲା ବୋଲି ମୋ ବୋତଲ ଖାଲି କରିଦେଉଛି। ଅଭି ଏଇଠି ବସିକି ମୋର ବ୍ଲଗ୍ ଦେଖୁଛି। ଆଉ ମୁଁ କହିଥିଲି ନା ମୁଁ ଟପ୍ ଫ୍ଲୋର୍ରେ ଅଛି। ଆଉ ଦେଖନ୍ତୁ, ଟପ୍ ଫ୍ଲୋର୍ରୁ ତଳକୁ ମୁଁ ପୁରା ସବୁ ଭିଡ଼ିଓ କ୍ୟାପଚର୍ କରିଦେଲି। ଏ ଆମ ବୈଦ ସିଆରର କ'ଣ ହେଇଥିଲା କେଜାଣି, କେଉଁ ଖୁସିରେ ସମସ୍ତଙ୍କୁ ମିଠା ଦେଉଛି ମୁଁ ବି ଜାଣିନି। ମୋତେ ଗୋଟେ ଦେଉଥିଲେ, ମୁଁ କହିଲି ନାଇଁ, ମୋତେ ତୁ ଦୁଇଟା ଦେବୁ। ଦୁଇଟା ଭିଡ଼ିକି ତାଠୁ ଦୁଇଟା ଆଣିଲି। ମୋର କ'ଣ ଭୁଲ? ତା ଖୁସି ପାଇଁ ସିଏ ମିଠା ଦେଲା, ମୋ ଖୁସି ପାଇଁ ମୁଁ ତାକୁ ଆଉ ଗୋଟେ ମିଠା ମାଗିଲି। ତାପରେ ଆମେ ଚାଲିଲୁ ଫୁଡ଼୍ କୋର୍ଟ, କାରଣ ଆମେ କରିନଥିଲୁ ବ୍ରେକଫାଷ୍ଟ। ଆଉ ଏକ୍ଜାମ୍ ସରିଲା ପରେ ଭାଇବା ମଝିରେ ଥିବା ଗ୍ୟାପ୍ରେ ଆମେ ଆସିଥିଲୁ ଖାଇବା ପାଇଁକି। ମୁଁ ଖାଇଥିଲି ଉପମା ଆଉ ସେଇଟା ଲାଗୁଥିଲା ପୁରା ଟେଷ୍ଟି। ଏବେ ଚାଲିଛି ସେକେଣ୍ଡ ଗ୍ରୁପ୍ ପିଲାଙ୍କର ଏକ୍ଜାମ୍। ଏକ୍ଜାମ୍ ଏକରେ ଷ୍ଟାର୍ଟ ହେଇଗଲାଣି, ଷ୍ଟାଇଲ୍ ମାରି ମାରି ଯାଉଛି। ଯେମିତି ଜାଣିଲା ଏକ୍ଜାମ୍ ଷ୍ଟାର୍ଟ ହେଲାଣି, ଦୌଡ଼ିକି ପଳେଇଲା। ଏଠି ଆମର ଚାଲିଛି କେମିଷ୍ଟ୍ରି ପ୍ରାକ୍ଟିକାଲର ଭାଇବା। ଭାଇବାଟା ମୋର ଟିକେ ଭଲ ହେଇଗଲା ତ ହଁ, ଦାନ୍ତ ଦେଖି ଦେଖି ଝୁଣ୍ଟି ପଇଲି। ତାକୁ ଦେଖୁନ, ଆର ଧୁରନ୍ଧର ମୁଭି ନିଶା ଛାଡ଼ିନି। ଯେତେବେଳେ ଦେଖ ଖାଲି ଏମିତି ହେଉଥିବ। ମୁଁ ଏମିତି ଗୋଟେ ପଟ ସାଇଡ଼୍ କେବେ ଗାଡ଼ିରେ ବସିନି, ସେଥିପାଇଁ ମୁଁ ଟିକେ ଦେଖୁଥିଲି ସାଙ୍ଗ ଗାଡ଼ିରେ ବସିକି କେମିତି ଲାଗୁଛି। ଯାହା ଯାହାକୁ ଆପଣମାନେ ଦେଖୁନାହାନ୍ତି, ସମସ୍ତେ ଗୋଟେ ଗୋଟେ ପାଗଳ ଆଉ ମୁଁ ବି ପାଗଳ। ଆମେ ହେଲା ସବୁ ରିଲ୍ସ ପାଗଳ। ଆମ ଏଇ ମ୍ୟାଡ଼ାମଙ୍କର ବାଏ କହିବାର ତରିକା ତ ଦେଖ, ପୁରା ୟୁନିକ୍। ସବୁଠୁ ବଡ଼ କମେଡ଼ିଆନ୍ ଆମ କ୍ଲାସ୍ର ଇଏ। ଦେଖୁନାହାନ୍ତି କେମିତି ହେଉଛି। ଯେତେବେଳେ ଆମେ ଫିଲ୍ଡ ଯିବୁ, ଏଇଠି ମୋ ମୁଣ୍ଡ ପିଟି ହେବ, ସେଥିପାଇଁ ମୁଁ ବହୁତ ଚିଡ଼େ ଏଇ ଗେଟ୍। ସେଟା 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 ସେଇ ଆରେ ସେଟା ସେଟା ସେଟା। କାହିଁକି ହେଇଛି କହନି? କାହିଁକି ହେଇଛି? ସବୁବେଳେ ସିର ଝୁକେଇକି ଆସିବ, ଗର୍ବର ସହିତ ଏମିତି ମୁଣ୍ଡଟାକୁ ଟେକି ଟେକିକି ଯିବ। କଲେଜରୁ ବିଦାୟ ନେଇକି ଆମେ ଚାଲିଲୁ ଘରକୁ। ସକାଳେ ମୋତେ ଆଣିକି ଛାଡ଼ିଥିଲେ କଲେଜରେ ମୋ ହିରୋ, ଏବେ ମୋତେ ନେବାକୁ ଆସିଛନ୍ତି ମୋ ଭିଲିଆନ୍, ମାନେ ମୋ ଭାଇ। ଏଇଟା ହେଲା ଆମ ଗାଁ ଜଗନ୍ନାଥ ମନ୍ଦିର। ମନ୍ଦିରକୁ ଦେଖାଉଛି ମୁଣ୍ଡିଆ ମନ ଅତି ଗୋଟେ। ଘରକୁ ଆସିକି ଫ୍ରେଶ୍ ହେଇକି ମୁଁ କରିଥିଲି ଲଞ୍ଚ। ଲଞ୍ଚରେ ଥିଲା ଯେ ସାଧା ସିଧା ଭାତ, ଡାଲି, କାଞ୍ଜି ଆଉ ତରକାରୀ। ଟିକେ ହ୍ୟାଣ୍ଡ ୱାଶ୍ ବୋତଲରେ ହ୍ୟାଣ୍ଡ ୱାଶ୍ କରିଥିଲି ଆଉ ଆସିକି ଟିକେ